আজি আমি আলোচনা করিবা ছাত্র ভারতীয় ছাত্র মানকৰ কর্তব্য কোন রয়েছে আজিকার যে আধুনিক ছাত্র মানকৰ দেশ পাই কর্তব্য কোন রয়েছে এই যে পরিস্থিতির সাম্প্রতিক পরিস্থিতির। নমস্কার, মু নিবেদিতা, ই স্কুল অনলাইন রে আপন মানকৰ স্বাগত। আজি আমি রচনাটি আলোচনা করিবা। আজির ରଚନାଟି ଆଜିର ପ୍ରବନ୍ଧଟି ରହିଛି ସାମ୍ପ୍ରତିକ ପରିସ୍ଥିତିରେ ଆଧୁନିକ ଭାରତୀୟ ଛାତ୍ରମାନଙ୍କ କର୍ତ୍ତବ୍ୟ। ତ ଆଲୋଚନା କରିବା, ଆଜି ଆମେ ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ପ୍ରବେଶ କରିଛୁ। ଆମ୍ଭମାନଙ୍କୁ ଦେଶର ଏକତ୍ଵ, ସହନ୍ତି ଓ ସର୍ବଧର୍ମ ପ୍ରତି ସମ୍ମାନ ଦେବାକୁ ହେବ। ମାନସିକ ସଂକୀର୍ଣ୍ଣତା ଅବା ଧର୍ମାନ୍ଧତା ନିମନ୍ତେ ଏଠାରେ ସ୍ଥାନ ନାହିଁ। ସମସ୍ତେ ଇଚ୍ଛା କରନ୍ତି ଯେ ଏକ ଦୃଢ଼ ଓ ଉଜ୍ଜଳ ମୁହା ଭାରତ ଆଗାମୀ ଏକବିଂଶ ଶତାବ୍ଦୀରେ ପ୍ରବେଶ କରୁ, ଯେଉଁଠାରେ କି ପ୍ରତ୍ୟେକ ବର୍ଗ ସମୃଦ୍ଧି, ଶାନ୍ତି ଏବଂ ଏକ ସୌହାର୍ଦ୍ଦ୍ୟ ବାତାବରଣରେ ବାସ କରିବେ। ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତକୁ ବାସ୍ତବତାରେ ପରିଣତ କରିବା ପାଇଁ ଆମେ କର୍ତ୍ତବ୍ୟ ପାଳନ କରିବାକୁ ହେବ। ପରମାଣୁ ପରୀକ୍ଷଣ ଆମର ସୁରକ୍ଷା ନିମନ୍ତେ ଏକ ଉପଯୁକ୍ତ ପଦକ୍ଷେପ ଥିଲା। ଏହା ଜନତାଙ୍କ ମନୋବଳ ଦୃଢ଼ କରିଛି ଏବଂ ଆତ୍ମଗର୍ବର ଭାବନା ଉଦ୍ରେକ କରିଛି। ଏଣୁ ପ୍ରତ୍ୟେକ ଭାରତୀୟ ଭାରତୀୟ ରୂପେ ଗର୍ବ ଅନୁଭବ କରିବାର ସମୟ ଆସିଛି। ବୈଜ୍ଞାନିକମାନଙ୍କ ଏ ତାତ୍ପର୍ଯ୍ୟପୂର୍ଣ୍ଣ ଅବଦାନ ନିମନ୍ତେ ସମସ୍ତ ଭାରତବାସୀ ଗର୍ବିତ। ଜୟ ଯବାନ ଜୟ କିଷାନ ସ୍ଲୋଗାନ ସହ ଜୟ ବିଜ୍ଞାନକୁ ଯୋଗ କରି ଆମ ଦେଶର ପ୍ରଗତି ଏବଂ ବିକାଶ ନିମନ୍ତେ ବିଜ୍ଞାନର ମହତ୍ତ୍ୱତା ଉପରେ ଗୁରୁତ୍ୱ ଦେବାକୁ ହେବ। ୟୁନେସ୍କୋ ଏହା ଏକ ବିଶ୍ୱ ସଂସ୍ଥା ଯାହା 4 ନଭେମ୍ବର 1946 ଗଠିତ ହୋଇଛି। ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟ ହେଲା ଜାତିସଂଘର ବାଣୀକୁ ପ୍ରଚାର କରିବା ତଥା ବିନା ଯୁଦ୍ଧ ଓ ବିନା ରକ୍ତପାତରେ ଏକ ଶିକ୍ଷିତ ପୃଥିବୀ ଗଠନ କରିବା ପାଇଁ ଶିକ୍ଷା ମାଧ୍ୟମରେ ଆନ୍ତର୍ଜାତିକ ବୁଝାମଣା ସୃଷ୍ଟି କରିବା। ଏହାର ମୌଳିକ ଲକ୍ଷ୍ୟ ହେଉଛି ଶିକ୍ଷା, ବିଜ୍ଞାନ ଓ ସଂସ୍କୃତି ମାଧ୍ୟମରେ ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ସହମତି ବୃଦ୍ଧି କରି ଶାନ୍ତି ଓ ସଦିଚ୍ଛା ତଥା ନିରାପତ୍ତା ବଜାୟ ରଖିବା। ଜାତିସଂଘର ସନନ୍ଦ ଅନୁଯାୟୀ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ପୃଥିବୀର ଜନସାଧାରଣଙ୍କୁ ନ୍ୟାୟ, ମାନବିକ ଅଧିକାର ଓ ମୌଳିକ ସ୍ୱାଧୀନତା ଦିଆଯିବାରେ ଏହା ପଦକ୍ଷେପ ନେଇଥାଏ। ଶିକ୍ଷାର ପରିସରକୁ ପ୍ରସାରିତ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ରାଷ୍ଟ୍ରରେ ବିଜ୍ଞାନର ସୁଫଳ ଯୋଗାଇଥାଏ ଏବଂ ଆନ୍ତର୍ଜାତିକ ସ୍ତରରେ ସାଂସ୍କୃତିକ ବିନିମୟକୁ ମଧ୍ୟ ଉତ୍ସାହିତ କରିଥାଏ। ସେହିଭଳି କଳା, ସଂସ୍କୃତ, ବିଜ୍ଞାନ ତଥା ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ସୁଧୀବର୍ଗଙ୍କର କାର୍ଯ୍ୟାବଳୀକୁ ଏ ଦିଗରେ ଉତ୍ସାହିତ କରିବା ଏହାର କାର୍ଯ୍ୟ। ଆଧୁନିକ ଭାରତୀୟ ଛାତ୍ର ଏ ସୁଯୋଗ ଲାଭ କରିବା ନିମନ୍ତେ ଚେଷ୍ଟିତ ହେବା ଦରକାର। ଜାତୀୟ ସଂହତିରେ ରାଷ୍ଟ୍ର ତଥା ଛାତ୍ରର ଭୂମିକା। ସମାଜ ହେଉଛି ବ୍ୟକ୍ତିମାନଙ୍କର ସମଷ୍ଟି। ମନୁଷ୍ୟ ନିଜର ପରିବେଶ ଅନୁସାରେ ସେଠାକାର ପରମ୍ପରା, ଆଚାର ବିଚାର ଓ ଚିନ୍ତାଧାରାକୁ କେନ୍ଦ୍ର କରି ସମାଜରେ ପରିପୁଷ୍ଟ ହୁଏ। ବର୍ତ୍ତମାନର ବୈଜ୍ଞାନିକ ଓ ଆଣବିକ ଯୁଗରେ ସାମାଜିକ ପରିବର୍ତ୍ତନ ଯେଭଳି ଭାବରେ ଦ୍ରୁତ ଗତିରେ ହେଉଅଛି ତାହା ସହିତ ମଣିଷକୁ ଖାପ ଖୁଆଇ ଚଳିବା କଷ୍ଟସାଧ୍ୟ। ସମାଜରେ ବାସ କରି ମଣିଷ ଯେଉଁ ସବୁ ବିଷୟରେ ଅବଗତ ହୁଏ ତାହା ହିଁ ତା'ର ଶିକ୍ଷା। ଆଜି ମଣିଷର ଦାୟିତ୍ୱ ଅଧିକ ବଢ଼ିଯାଇଛି। ମଣିଷ ଆଜି ତାହାର ପରିବାରର ଚାରିକାନ୍ତ ମଧ୍ୟରେ ଆବଦ୍ଧ ନୁହେଁ, ସାରା ବିଶ୍ୱର ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ଚିନ୍ତା କରୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତର ସମାଧାନ ପାଇଁ ମଣିଷ ସୃଷ୍ଟି କରିଛି ଏକ ରାଷ୍ଟ୍ର। ଏହି ରାଷ୍ଟ୍ର ଦ୍ୱାରା ନିଜର ସ୍ୱାଧୀନ ମତ ଓ ମିଳିତ ଇଚ୍ଛାଶକ୍ତିର ଏକ ମିଳିତ ଯୋଜନା ସେମାନଙ୍କ ନିକଟରେ ପହଞ୍ଚିପାରିବ ଯାହାକି ସେମାନଙ୍କ ପାଇଁ ଏକ ଓ ଅଭିନ୍ନ। ତେଣୁ ରାଷ୍ଟ୍ରର କାର୍ଯ୍ୟ ଲୋକମାନଙ୍କର ମଙ୍ଗଳ ପାଇଁ ହେବା ଉଚିତ ଓ ଏହା କେବଳ ଶିକ୍ଷା ମାଧ୍ୟମରେ ହିଁ ସମ୍ପନ୍ନ ହୋଇପାରିବ। ତେଣୁ ରାଷ୍ଟ୍ରର ଉନ୍ନତି ପାଇଁ ଶିକ୍ଷାକୁ ନିର୍ଦ୍ଦିଷ୍ଟ ଦୃଷ୍ଟି ରଖି ସମଗ୍ର ଦେଶରେ ପ୍ରବର୍ତ୍ତନ କରାଯିବା ଦରକାର। ତେଣୁ ଶିକ୍ଷାକୁ ଏକ ଗଣତାନ୍ତ୍ରିକ ରୀତିରେ ପରିବର୍ତ୍ତନ କରାଯିବା ଦରକାର
ଓ ଏହା ମାଧ୍ୟମରେ ବିଶ୍ୱ ଭାତୃଭାବ ସୃଷ୍ଟି କରାଇବା ମୂଳ ଲକ୍ଷ୍ୟ ହେବା ଆବଶ୍ୟକ। ଆତ୍ମବୋଧ ଛାତ୍ରଛାତ୍ରୀମାନଙ୍କ ମନରେ ସଂକୀର୍ଣ୍ଣ ମନୋଭାବ ଦୂର କରି ନିଜ ଦେଶର ମହାନତା ସମ୍ପର୍କରେ ଅବଗତ କରିବା ଉଚିତ। ସେହିଭଳି ନିଜକୁ ଗୋଟିଏ ଦେଶ ବା ଜାତିର ଉତ୍ତରାଧିକାରୀ ନ ଭାବି ବିଶ୍ୱ ଭାତୃତ୍ୱରେ ଅନୁପ୍ରାଣିତ କରାଯିବା ଉଚିତ। ଏହାକୁ ଦୃଷ୍ଟିରେ ରଖି ସାରା ମାନବ ଜାତିର ମଙ୍ଗଳ ସାଧନ କରିବା ପାଇଁ ଛାତ୍ରଛାତ୍ରୀମାନେ ଆଗେଇ ଆସିବା ଉଚିତ। ଯେଉଁ ଦେଶର ପାଣି ପବନ ଆମର ଶିରା ପ୍ରଶିରାରେ ରକ୍ତ ରୂପେ ପ୍ରବାହିତ ଏବଂ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ, ଯେଉଁ ଦେଶର ଖାଦ୍ୟ ଖାଇ ଆମେ ପରିପୁଷ୍ଟ, ସେଇ ଦେଶ ପାଇଁ କାମ କରିବାକୁ ଆମର କ'ଣ କିଛି ଦାୟିତ୍ୱ ନାହିଁ? କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସି। ପୁଣି କୁହାଯାଇଛି, ବହୁ ଜାତି ବହୁ ଧର୍ମ ବହୁ ଦେଶ ବହୁ ଭାଷା ବହୁ ସଂସ୍କୃତିର ମିଳନ କେନ୍ଦ୍ର ଏହି ଭାରତବର୍ଷ। ଏ ଦେଶର ଇତିହାସରୁ ଅଧ୍ୟୟନ କଲେ ଜଣାଯାଏ ଯେ ଏ ଦେଶରେ ଯେତେ ବିଭିନ୍ନତା ଥିଲେ ମଧ୍ୟ ହିମାଳୟଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ନିଜକୁ କେବଳ ଭାରତୀୟ ବୋଲି ଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଭାରତ ଭରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଭିନ୍ନ ଗୋଷ୍ଠୀ ଓ ଜାତି ପ୍ରଭୃତି ଜାତୀୟ ସଂହତିର ବିକାଶ ଦିଗରେ ପ୍ରଧାନ ପ୍ରତିବନ୍ଧକ ରୂପେ ପରିଦୃଷ୍ଟ ହେଉଛନ୍ତି। ତେଣୁ ଭାରତବର୍ଷରେ ଜାତୀୟ ସଂହତି ଏକ ବଡ଼ ସମସ୍ୟା ହୋଇପଡ଼ିଛି। ଜାତୀୟ ସଂହତିର ବିକାଶ ପରିମାଣରେ ଶିକ୍ଷା ଉପରେ ନିର୍ଭର କରେ। ଜାତୀୟ ସଂହତି ବିକାଶ ଦିଗରେ ଶିକ୍ଷାର ମୂଲ୍ୟ କେତେ ଦୂର ପରିବ୍ୟାପ୍ତ ସେ ସମ୍ପର୍କରେ ଆଧୁନିକ ଭାରତୀୟ ଛାତ୍ର ଆଲୋଚନା ପର୍ଯ୍ୟାଲୋଚନା କରିବା ଉଚିତ। ଛାତ୍ରଛାତ୍ରୀମାନେ ଜାଣିବା ଉଚିତ ଯେ ସେମାନଙ୍କ ମଧ୍ୟରେ ଯେତେ ବିଭିନ୍ନତା ଥିଲେ ସୁଦ୍ଧା ସମସ୍ତଙ୍କର ଏକ ମନ ଏକ ପ୍ରାଣ, ଯେ ସେମାନେ ଭାରତୀୟ। ଆନ୍ତର୍ଜାତିକ ବୁଝାମଣା ଓ ଛାତ୍ର ସମାଜ। ଆଜିର ବିଂଶ ଶତାବ୍ଦୀରେ ମନୁଷ୍ୟ ନିଜକୁ ଗୋଟିଏ ଦେଶ ବା ଜାତି ମଧ୍ୟରେ ସୀମିତ ନ ରଖି ସମଗ୍ର ବିଶ୍ୱ ତାର ଜାତି ବୋଲି ଅନୁଭବ କରୁଛି। ଏଭଳି ସମୟରେ ଆନ୍ତର୍ଜାତିକ ବୁଝାମଣା ସୃଷ୍ଟି କରିବା ପାଇଁ ବିଦ୍ୟାଳୟକୁ ଏକ ମୁଖ୍ୟ ସ୍ଥାନ ରୂପେ ଗ୍ରହଣ କରାଯାଇଛି। ବ୍ୟକ୍ତି ତାର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ବିଦ୍ୟାଳୟରେ ଅତିବାହିତ କରିଥାଏ। ବିଦ୍ୟାଳୟରେ ସେ ଯାହା ଶିକ୍ଷା କରିଥାଏ ତାହା ତାର ଭବିଷ୍ୟ ଜୀବନରେ କାର୍ଯ୍ୟ ମାଧ୍ୟମରେ ପ୍ରତିଫଳିତ ହୁଏ। ତେଣୁ ବିଦ୍ୟାଳୟରେ ଶିକ୍ଷା ମାଧ୍ୟମରେ ଯୁଦ୍ଧର ବିଭୀଷିକା ତଥା ଭୟାବହତା ତଥା ଶାନ୍ତିର ଆବଶ୍ୟକତା ଓ ଆନ୍ତର୍ଜାତିକ ସଦ୍ଭାବ ଓ ବୁଝାମଣାର ଗୁରୁତ୍ୱ ବିଦ୍ୟାର୍ଥୀମାନଙ୍କୁ ଦିଆଯିବା ଉଚିତ। ଜଣେ ଆଧୁନିକ ଛାତ୍ର ଏହାର ପ୍ରାଧାନ୍ୟ ଉପଲବ୍ଧ କରି ଅନ୍ୟମାନଙ୍କୁ ସେଥିରେ ଉଦ୍ବୁଦ୍ଧ କରାଇବା ଉଚିତ। ଛାତ୍ରଛାତ୍ରୀମାନେ ବିଭିନ୍ନ ଦେଶଗୁଡ଼ିକ ସମ୍ବନ୍ଧରେ କିପରି ଜାଣିପାରିବେ ସେଥିପାଇଁ ଶିକ୍ଷାକୁ ଯୋଜନାବଦ୍ଧ କରିବା ଉଚିତ। ଦେଶ ତଥା ବିଦେଶ ଭ୍ରମଣ ପାଇଁ ବିଦ୍ୟାଳୟ ତରଫରୁ ଆର୍ଥିକ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ଉଚିତ। ପୃଥିବୀର ବିଭିନ୍ନ ଦେଶ ବିଦେଶର ଘଟଣାକୁ ଶ୍ରେଣୀକକ୍ଷରେ ଦୃଶ୍ୟ ଶ୍ରାବ୍ୟ ଉପକରଣ ମାଧ୍ୟମରେ ଉପସ୍ଥାପନା କରି ବିଦେଶର ବହୁ କଥାକୁ ପ୍ରତ୍ୟେକ ଭାବେ ଜାଣିବାର ସୁବିଧା ଦେବା ଉଚିତ। ସେହିଭଳି ଦେଶ ବିଦେଶର ସଂସ୍କୃତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ଆଗ୍ରହ ସୃଷ୍ଟି କରାଯାଇପାରିବ। ଏହାଛଡ଼ା ପତ୍ରବନ୍ଧୁତା ମାଧ୍ୟମରେ ଦେଶର ଆନ୍ତର୍ଜାତିକ ବୁଝାମଣା ସୃଷ୍ଟି କରାଯାଇପାରିବ। ଜଣେ ଆଧୁନିକ ଛାତ୍ର ସ୍ୱାଧୀନତା ପ୍ରାପ୍ତିର ମହତ୍ତ୍ୱ ବୁଝି ବିଭିନ୍ନ ଦେଶ ସହିତ ସୁସମ୍ପର୍କ ସ୍ଥାପନ କରିବା ଉଚିତ। ଜାତୀୟ ସ୍ତରରେ ଯେପରି ଜାତୀୟ ବିଜ୍ଞାନ ଦିବସ, ଜାତୀୟ ଶହୀଦ ଦିବସ, ଅଗଷ୍ଟ 15 ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ନେତାଜୀ ଜୟନ୍ତୀ, ଶିଶୁ ଦିବସ, ଜାତୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦ ଜୟନ୍ତୀ, ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପ୍ରଭୃତି ପାଳନ କରାଯିବା ଉଚିତ। ଫଳରେ ଛାତ୍ରମାନେ ସେଥିରେ ଅନୁପ୍ରାଣିତ ହେବେ। ଯେଉଁ ମହାମନୀଷୀମାନେ ବିଶ୍ୱ ସମାଜର ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଯାଇଛନ୍ତି ସେମାନଙ୍କ ଜନ୍ମ ତଥା ମୃତ୍ୟୁ ଦିବସ ପ୍ରଭୃତି ପାଳନ କରାଯିବା ଉଚିତ। ଆଧୁନିକ ଭାରତର ଛାତ୍ରମାନେ ଏସବୁରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରି ଉଦ୍ବୁଦ୍ଧ ହେଲେ ଜାତି ଉପରକୁ ଉଠିବ। ମଧୁସୂଦନ ଦାସ ସେଥିପାଇଁ କହିଥିଲେ, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି କର୍ମଧାର, ସେଧାରରୁ ନିର ପାଉଛି ଜେନର, ସେହି ହେବ ଏକା ଜାତି କର୍ମବୀର। ଜଣେ ଆଧୁନିକ ଭାରତୀୟ ଛାତ୍ର ବାକ୍ୟବୀର ନ ହୋଇ କର୍ମବୀର ହେବାକୁ ହେବ।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଦ୍ଭାବନା ପ୍ରତିଷ୍ଠା କରିବା ନିମିତ୍ତ ପ୍ରତ୍ୟେକ ବିଦ୍ୟାଳୟରେ କେତେକ ଶୈକ୍ଷିକ କାର୍ଯ୍ୟକ୍ରମ ପ୍ରତି ଗୁରୁତ୍ୱ ଦିଆଯିବା ଉଚିତ। ବିଦ୍ୟାଳୟମାନଙ୍କରେ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ଦିବସ ବିଭିନ୍ନ ସମୟରେ ପାଳିତ ହେବା ଆବଶ୍ୟକ। ବିଶ୍ୱ ରେଡ଼୍କ୍ରସ୍ ଦିବସ ମେ 8, ଜାତିସଂଘ ପ୍ରତିଷ୍ଠା ଦିବସ ଅକ୍ଟୋବର 24, ବିଶ୍ୱ ସାକ୍ଷରତା ଦିବସ ସେପ୍ଟେମ୍ବର 8, ବିଶ୍ୱ ଅକର୍ମଣ୍ୟ ଦିବସ ମାର୍ଚ୍ଚ 13, ବିଶ୍ୱ ମହିଳା ଦିବସ ବା ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅପ୍ରିଲ 7। ଚଳିତ ଶିକ୍ଷା ବ୍ୟବସ୍ଥା, ଆଜି ଶିକ୍ଷା କହିଲେ ଆମେ ବୁଝୁ ମନର ବା ବୁଦ୍ଧିର ଆବଶ୍ୟକୀୟ ଶିକ୍ଷା। ଆଉ ଶିଶୁକୁ ବା ଛାତ୍ରକୁ କେତେ ବର୍ଷ ପର୍ଯ୍ୟନ୍ତ ବୁଦ୍ଧିର ବିକାଶ ପାଇଁ ଏକ କଠୋର ଶିକ୍ଷା ପଦ୍ଧତି ଅନୁସାରେ ଶିକ୍ଷା ଦେବା ପରେ ଆମ୍ଭେମାନେ ଭାବୁ ତା'ର ବୁଦ୍ଧିର ବିକାଶ ହୋଇଯିବା ଦ୍ୱାରା ତା'ର ଶିକ୍ଷା ହୋଇଗଲା ବା ଆମର ଅଭିଭାବକ କର୍ତ୍ତବ୍ୟ ଶେଷ ହେଲା। ବାସ୍ତବରେ ଶିକ୍ଷାର ଅର୍ଥ ଆଦୌ ଏହା ନୁହେଁ, ବରଂ ଏହା ଶିକ୍ଷା ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀର ମସ୍ତିଷ୍କ ବହୁ ଭାବରେ ପୀଡ଼ିତ ହୋଇଥାଏ। ବୁଦ୍ଧି ବା ମନ ବ୍ୟତିରେକ ବ୍ୟକ୍ତିର ଶରୀର ପ୍ରାଣ ଏବଂ ଆତ୍ମା ବୋଲି ଆଉ କେତେ ଗୁଡ଼ିଏ ଉପାଦାନ ଅଛନ୍ତି। ଯଦି ଏହି ଉପାଦାନଗୁଡ଼ିକର ମଧ୍ୟ ଯଥାର୍ଥ ଶିକ୍ଷା ବ୍ୟବସ୍ଥା କରି ସେଗୁଡ଼ିକର ବିକାଶ କରାନଯାଏ ତାହେଲେ ଏହି ଉପାଦାନଗୁଡ଼ିକ ମଧ୍ୟରେ ସଙ୍ଗତି ବା ଐକ୍ୟ ଆସିପାରେ ନାହିଁ, ଫଳରେ ଜୀବନର ପୂର୍ଣ୍ଣ ବିକାଶ ଅସମ୍ଭବ ହୋଇପଡ଼େ। ଦେଶରେ ବିଭିନ୍ନ ଜାତି ସମ୍ପ୍ରଦାୟର ଲୋକ ଥାଇ ତାଙ୍କ ଭିତରେ ସହନ୍ତି ବା ଐକ୍ୟ ନଥିବା ହେତୁ ଦେଶରେ ଯେପରି ସମସ୍ୟା ସୃଷ୍ଟି ହେଉଛି, ଠିକ୍ ସେହିପରି ଶରୀର ପ୍ରାଣ ମନ ଆତ୍ମାର ବିଚାର ଭାବନା ଭିତରେ ସହନ୍ତି ବା ଐକ୍ୟ ନଥିବା ହେତୁ ବ୍ୟକ୍ତିର କାର୍ଯ୍ୟକଳାପରେ ଅସଙ୍ଗତି ରକ୍ଷା କରାଯାଏ। ପାରିପାର୍ଶ୍ୱିକ ଅବସ୍ଥା ସଙ୍ଗ ସାଂସାରିକ ପରିସ୍ଥିତି ଅନୁସାରେ ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ ଆଜିକାଲି ଜ୍ଞାନର ବିକାଶ ସଙ୍ଗେ ସଙ୍ଗେ ବୈଷୟିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଉଥିବାର ଲକ୍ଷ୍ୟ କରାଯାଏ। କିନ୍ତୁ ଶିକ୍ଷା କେବଳ ବୁଦ୍ଧିର ବିକାଶ ବା ଅର୍ଥକାରୀନ ହୋଇ ହୃଦୟର ବିକାଶ ପାଇଁ ମଧ୍ୟ ଲକ୍ଷ୍ୟ ରହିବା ଉଚିତ, କାରଣ ହୃଦୟହୀନ ମଣିଷ ଅହସର୍ବସ୍ୱ ଓ ଅତି ବସ୍ତୁବାଦୀ ହୋଇପଡ଼େ। ଫଳତଃ ମଣିଷ ଅହମ୍ବାଦୀ ଓ ସ୍ୱାର୍ଥପର ହେଲେ ଜାତୀୟ ଜୀବନର ସହନ୍ତି ଆସିପାରେ ନାହିଁ ବା ବ୍ୟକ୍ତିମାନର ବିଭିନ୍ନ ଉପାଦାନ ଭିତରେ ସହନ୍ତି ରହେ ନାହିଁ। ଏ କ୍ଷେତ୍ରରେ ସାହିତ୍ୟ ପାଠର ଏକ ନିର୍ଦ୍ଦିଷ୍ଟ ଭୂମିକା ରହିଛି। କଥା ହେଉଛି ମଣିଷ କେବଳ ବାସ୍ତବକୁ ନେଇ ବଞ୍ଚିପାରେ ନା, କାରଣ ଜୀବନ ଦୁଇଟି ଜିନିଷର ସମନ୍ୱୟରେ ତିଷ୍ଠି ରହେ, ତାହା ହେଲା ବାସ୍ତବ ଓ କଳ୍ପନା। କଳ୍ପନା ମଧ୍ୟରେ ମଣିଷ ବଞ୍ଚିବା ପାଇଁ ଖୋରାକ ପାଏ ଓ ତା'ର ଆଶା ବା କଳ୍ପନା ମଣିଷର କର୍ମଶକ୍ତିକୁ ପ୍ରବଳ କରେ। ଦେଖାଯାଏ ମଣିଷ ଯେତେବେଳେ ନିରାଶ ହୁଏ ସେତେବେଳେ ସେ ପାଗଳ ହୋଇଯାଏ ବା ଆତ୍ମହତ୍ୟା କରେ। ମଣିଷର ଏହି ନିରାଶ ଭାବକୁ ଦୂର କରେ କଳ୍ପନା, ସ୍ୱପ୍ନ ବା ଆଶା। ଏହି ଆଶା, ସ୍ୱପ୍ନ ବା କଳ୍ପନା ତଥା ବାସ୍ତବର ଏକ ଯାଦୁକରୀ ସମନ୍ୱୟ ହେଉଛି ସାହିତ୍ୟ। ପୁନଶ୍ଚ ଜଣେ ଅଜଣା ବ୍ୟକ୍ତି ସହିତ ପରିଚିତ ହେବା ପାଇଁ ଆବଶ୍ୟକ ହୁଏ ଭାବର ଆଦାନ। ତେଣୁ ଶିକ୍ଷା କ୍ଷେତ୍ରରେ ଏପରିକି ଶିକ୍ଷା ପ୍ରଭାବ ମନ ପ୍ରାଣ ଶରୀରରେ ପଡ଼ନ୍ତା, ଫଳରେ ସ୍ୱାସ୍ଥ୍ୟ ରକ୍ଷା ପ୍ରାଣକୁ ସଞ୍ଚେତ କରି ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତା। ପରିବାର ବା ସମାଜରେ ବାଦବିବାଦ, କଳି ଅଶାନ୍ତି, ସ୍ୱାର୍ଥପରତା, ଆଳସ୍ୟ ତଥା କାମସିକତା, ଅସତ୍ୟ, ଅନ୍ୟାୟ, ମିଥ୍ୟାଚାର, ଠକାମୀ, ଘୋଷଖୋରୀ, ଚୋରି, ଡକାୟତ ସମାଜରୁ ତଥା ବ୍ୟକ୍ତି ମନରୁ ଲୋପ ପାଆନ୍ତା। ଛାତ୍ର ଜଟିଳ ପରିସ୍ଥିତିରେ ମଧ୍ୟ ନିଜର କର୍ତ୍ତବ୍ୟ ସ୍ଥିର କରିପାରନ୍ତା, ଚାକିରି ଅଭାବରୁ ବେକାର ହୋଇ ବୁଲନ୍ତା ନାହିଁ, ପରିସ୍ଥିତି ଅନୁସାରେ ନାନା ପ୍ରକାରର କର୍ମ କରି ସତ୍ୟ ଉପାୟରେ ଧନ ଉପାର୍ଜନ କରନ୍ତା। ମୋଟାମୋଟି ଭାବରେ କହିବାକୁ ଗଲେ ମାନସିକ ଶିକ୍ଷା ବା ବୁଦ୍ଧିର ବିକାଶ ଦ୍ୱାରା ଶିକ୍ଷାର ଶେଷ ହୁଏ ନାହିଁ। ମନର ଶିକ୍ଷା ପରି ହୃଦୟର ମଧ୍ୟ ବିକାଶ ଓ ଶିକ୍ଷାର ପ୍ରୟୋଜନୀୟତା ବିଶେଷ ଭାବରେ ରହିଛି। ପ୍ରକୃତ ଶିକ୍ଷା ସେଇଠି ବ୍ୟକ୍ତି ଯେତେବେଳେ ଘୃଣାକୁ ସଙ୍ଗତିରେ, ଈର୍ଷାକୁ ଉଦାରତାରେ, ଅଜ୍ଞାନକୁ ଜ୍ଞାନରେ, ଅନ୍ଧକାରକୁ ଆଲୋକରେ, ମିଥ୍ୟାକୁ ସତ୍ୟରେ, ଦୁଷ୍ଟତାକୁ ଶିଷ୍ଟତାରେ, ଯୁଦ୍ଧକୁ ଶାନ୍ତିରେ, ଭୟକୁ ନିର୍ଭୟତାରେ, ଅନିର୍ଦ୍ଦିଷ୍ଟତାକୁ ନିର୍ଦ୍ଦିଷ୍ଟରେ, ସନ୍ଦେହକୁ ଶ୍ରଦ୍ଧାରେ, ବିଶୃଙ୍ଖଳାକୁ ଶୃଙ୍ଖଳାରେ, ପରାଜୟକୁ ବିଜୟରେ ପରିଣତ କରିପାରିବାର କ୍ଷମତା ହାସଲ କରେ।
ଜୀବନର ସମାପ୍ତି ପର୍ଯ୍ୟନ୍ତ ଭାଷା ଓ ସାହିତ୍ୟ ପାଠର ପ୍ରଚଳନ ବାଧ୍ୟତାମୂଳକ ହେବା ଉଚିତ। ସାହିତ୍ୟ ପାଠ ଦ୍ୱାରା ହୃଦୟରେ ଥିବା ବିଭିନ୍ନ ମାନବିକ ଗୁଣ ଓ ଉପାଦାନଗୁଡ଼ିକର ବିକାଶ ସାଧିତ ହୋଇ ବିଚାର ଓ ଆଚାରରେ ସୁସଙ୍ଗୀତ ସ୍ଥାପିତ ହୁଏ। ନତୁବା ହୃଦୟର ପ୍ରକୃତି ସକାଳକୁ ନିୟନ୍ତ୍ରିତ କରୁଥିବା ଆତ୍ମା ବା ବିବେକ ଜ୍ଞାନର ବିକାଶ ନ ଘଟିବା ହେତୁ ଜୀବନ ନିରସ କର୍କଶ ଓ ନିଷ୍ଠୁର ହୋଇଉଠେ, ଯାହାକି ଇଞ୍ଜିନିୟରିଂ ବାଣିଜ୍ୟ ବିଭାଗ ପ୍ରଭୃତି ଛାତ୍ରଙ୍କଠାରେ ଲକ୍ଷ୍ୟ କରାଯାଏ। ତେଣୁ ଉକ୍ତ ଛାତ୍ରମାନଙ୍କ ଶିକ୍ଷାଦାନରେ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ହୃଦୟ ବା ବିବେକ ଜ୍ଞାନର ବିକାଶ ପାଇଁ ମଧ୍ୟ ଲକ୍ଷ୍ୟ ରଖିବା ଉଚିତ। ଆଧୁନିକ ଭାରତର ଛାତ୍ରମାନେ ସୁସ୍ଥ ସମାଜ କିମ୍ବା ଦେଶ ଗଠନ ଦିଗରେ ସହାୟକ ହେବାକୁ ହେଲେ ପ୍ରଚଳିତ ଶିକ୍ଷା ପଦ୍ଧତିର ବିଭିନ୍ନ ବିକାଶ ନିମନ୍ତେ ନିଜେ ସଚେଷ୍ଟା ଓ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିବା ବିଧେୟ। ଯଦି ଏ ରଚନାଟି ଆପଣମାନଙ୍କୁ କିଛି ପରିମାଣରେ ଆଧୁନିକ ଛାତ୍ରମାନଙ୍କର ବିଷୟରେ ଜାଣିବାରେ ସାହାଯ୍ୟ କରିଥିବ, ଯେତେ ସମ୍ଭବ ଭିଡ଼ିଓକୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।